ସୁପ୍ରିମକୋର୍ଟରେ ସମଲିଙ୍ଗୀ ମାମଲାର ଶୁଣାଣି। ସମଲିଙ୍ଗୀ ବିବାହକୁ ନେଇ ମୌଖିକ ମତ ରଖିଲେ ବିଚାରପତି। ସମ୍ପର୍କକୁ ସାମାଜିକ ସ୍ୱୀକୃତିର ଆବଶ୍ୟକତା ବେଶୀ। ବଦଳୁଛି ସମୟ, ବଦଳୁଛି ବିଚାର, କିନ୍ତୁ ବଦଳିନି ଲିଙ୍ଗଗତ ଅବଧାରଣା। ସମଲିଙ୍ଗୀ ବିବାହ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏପରି ମୌଖିକ ମତ ରଖିଛନ୍ତି। ବିବାହ ଏକ ସାମାଜିକ ପରମ୍ପରା। ଭାରତରେ ଲିଙ୍ଗ ଭିତରେ କୌଣସି ବିବାହକୁ ବିରୋଧ କରାଯାଇପାରିବ ନାହିଁ। ଏପରିକି ସମଲିଙ୍ଗୀ ବିବାହ ଉପରେ ଦେଶରେ କୌଣସି କଟକଣା ମଧ୍ୟ ଲାଗି ନାହିଁ। କିନ୍ତୁ ଆବେଦନରେ ହୋଇଥିବା ଆଇନଗତ ସ୍ୱୀକୃତି ପ୍ରସଙ୍ଗରେ ଅଧିକ ବିତର୍କର ଆବଶ୍ୟକତା ରହିଥିବା ସର୍ବୋଚ୍ଚ କୋର୍ଟ କହିଛନ୍ତି। समलैंगिकता के विषय के द्वारा विवाह जैसे पवित्र कार्य को डिस्ट्रॉय कर दिया जाएगा, और इसके साथ साथ सबसे बड़ी बात ये भी होगी कि जो हमारे आगे आने वाली संतान उत्पत्ति की बात है, नेक्स्ट जनरेशन की बात है, उसमें भी कमी आएगी। बुजुर्ग अवस्था में लोगों के रख रखाव की व्यवस्था में खराबी आएगी, प्रॉपर्टी का डिस्प्यूट बढ़ेगा, और इस तरह के जो इसमें क्राइम होगा वो भी कभी प्रूव नहीं हो पाएगा। आम समाज समलिंगी संपर्क प्रति कठोर नहीं। गत 5 वर्ष मध्ये समलिंगी संपर्क प्रति ग्रहणीयता वृद्धि पाई, कारण समलिंगी संपर्क को अपराध नुहे बर भिन्न मानसिकता भाव समाज ग्रहण कर। समलिंगी संपर्क को केन्द्र सरकार सत्यपाठ से सहरी एलिट दर्शाई केन्द्र आफिडेविट प्रसंगे सीजेआई यह मंतव्य। ଏପଟେ ସମଲିଙ୍ଗୀ ବିବାହକୁ ପୁଣି କେନ୍ଦ୍ର ସରକାର ବିରୋଧ କରିଛନ୍ତି। ଏପରି ସମ୍ପର୍କକୁ ଆଇନଗତ ମାନ୍ୟତା ନ ଦେବାକୁ ଦାବି କରିଛନ୍ତି କେନ୍ଦ୍ର ସରକାର। ଯଦି ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦିଆଯାଏ, ତେବେ ପ୍ରତି ନାଗରିକଙ୍କ ସ୍ୱାର୍ଥ ଲାଗି ଏହା ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି କହିଛନ୍ତି କେନ୍ଦ୍ର ସରକାର। ଦେଶର ସମସ୍ତ ଧର୍ମରେ ବିବାହ ପରି ଏକ ବ୍ୟବସ୍ଥା ସାମାଜିକ ଆଇନଗତ ସମ୍ପର୍କକୁ ପ୍ରତିଫଳିତ କରିଥାଏ ବୋଲି କେନ୍ଦ୍ର ସରକାର କହିବା ସହ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେଶରେ ବିଭେଦ ବଢ଼ାଇବ ବୋଲି କହିଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ସମ୍ପର୍କକୁ ସଂସଦର ଅଧିକାର ବିଷୟ ବୋଲି କହିଛନ୍ତି ସଲିସିଟର ତୁଷାର ମେହେଟା। ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ ଦେଶବାସୀଙ୍କ ପରାମର୍ଶ ନେବା ଉଚିତ ବୋଲି ସେ କହିଛନ୍ତି। ୟେ ଯୋ ଷ୍ଟେପ୍ ଅବ୍ ହୋ ରହା ହେ ୟହାଁ ପେ ଯୋ ପେଟିସନ ଫାଇଲ ହୁଇ ହେ ୟେ ଏଲଜିବିଟି କ୍ୟୁଆଇ ମୁଭମେଣ୍ଟ କା ଇନ ଅ ୱେ ଥର୍ଡ ଷ୍ଟେପ୍ ହେ। ଫର୍ଷ୍ଟ ଷ୍ଟେପ୍ ଆୟା ନ୍ୟାସନାଲ ଲିଗଲ ସର୍ଭିସ ଅଥରିଟି କେ କେସ ସେ ଜିସମେ ଇନକା ରାଇଟ ଯୋ ହେ ରେକଗ୍ନିସନ କା ଯୋ ରାଇଟ ହେ ରାଇଟ ଟୁ ବି ରେକଗ୍ନାଇଜ सेल्फ आइडेंटिफाइड जेंडर से, जो भी जेंडर ये मानते हैं कि हम मेल हैं या फीमेल हैं, हम किससे एक्सक्राइब करते हैं या हम अपने आप को थर्ड जेंडर कहलाना चाहते हैं, वो राइट रिकग्नाइज हुआ नेशनल लीगल सर्विस अथॉरिटी से। अभी तो आर्ग्यूमेंट्स चल रहे हैं, कल भी होंगे, तो जो आज तक जितना सुना है बहुत पॉजिटिव लग रहा है फीडबैक कि डेफिनेटली इसको एक्सेप्टेंस मिलेगी, मिलनी भी चाहिए। ये लंबी लड़ाई थी, लंबी लड़ाई है अभी भी। କ'ଣ ଚାହୁଁଛନ୍ତି ଆବେଦନକାରୀ? ଭାରତରେ ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ଦାବି, ଫରେନ୍ ମ୍ୟାରେଜ୍ ଆକ୍ଟକୁ ଅନୁମତି ଦାବି, ସ୍ପେଶାଲ ମ୍ୟାରେଜ୍ ଆକ୍ଟ 1954 ସଂଶୋଧନ ଦାବି, ସମଲିଙ୍ଗୀ ବିବାହକୁ ମୌଳିକ ଅଧିକାରଭୁକ୍ତ କରିବାକୁ ଦାବି, ସମଲିଙ୍ଗୀ ସହିତ କୌଣସି ଭେଦଭାବ ନ କରିବାକୁ ଦାବି। ସମଲିଙ୍ଗୀ ବିବାହ ମାମଲାରେ ମଙ୍ଗଳବାରଠାରୁ ସୁପ୍ରିମକୋର୍ଟର ଏକ 5-ଜଣିଆ ଖଣ୍ଡପୀଠ ଶୁଣାଣି କରୁଛନ୍ତି। ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ଜଷ୍ଟିସ୍ ଏସ୍କେ କୋଲ, ରବୀନ୍ଦ୍ର ଭଟ୍ଟ, ହିମା କୋଲି ଓ ପିଏସ୍ ନରସିମ୍ହା ସାମିଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।